ଯାହାର ଘର ଦ୍ୱାର ଅଛି, ଯିଏ ଗଭର୍ଣ୍ଣମେଣ୍ଟ ଧନ ଖାଉଛି, ଯିଏ ସରକାର ପଇସା ଖାଉଛି, ତାକୁ ଘର ମିଳିଛି। କିଏ ଭଙ୍ଗା ଦତରା ଚାଳ କୁଡ଼ିଆରେ ରହୁଛି, ତ ଆଉ କିଏ ଏହି କଚ୍ଚା ଘରଟିରେ ମୁଣ୍ଡ ଗୁଞ୍ଜିଛି, ଆଉ କାହା ଘରୁ ସୂର୍ଯ୍ୟ ଦିଶିଲେଣି। ଟିକିଏ ନଜର ପକାନ୍ତୁ, ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ, କେତେବେଳେ ଭାଙ୍ଗିଯିବ କହି ହେବନି। କେବଳ ଗୋଟିଏ ଦୁଇଟି ଘର ନୁହେଁ, ଏହି ଗାଁର ଅନେକ ଘର ଏବେ ଏଭଳି ଅବସ୍ଥାରେ। ଆଜି ଯାଏ ଆବାସ ଯୋଜନାରେ ଘରଟିଏ ମିଳିଲାନି। ଏ ସମ୍ପର୍କରେ ବୁଝିବାରୁ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ ନିର୍ଦ୍ଦେଶରେ ପଞ୍ଚାୟତ ପିଓ ଆସି ଘରର ଫଟୋ ଉଠାଇ ନେଲେ। ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବାର ଏକ ମେସେଜ ମୋବାଇଲକୁ ଆସିଲା। ହେଲେ ବ୍ୟାଙ୍କ କେବେ ଦେବ ଲୋନ୍, ତାକୁ ହିଁ ଅପେକ୍ଷା କରି ଏବେ ଦିନ ବିତୁଛି। ଯାହାର ଘର ଦ୍ୱାର ଅଛି, ଯିଏ ଗଭର୍ଣ୍ଣମେଣ୍ଟ ଧନ ଖାଉଛି, ଯିଏ ସରକାର ପଇସା ଖାଉଛି, ତାକୁ ଘର ମିଳିଛି। ଆଉ ଆମର ଭଙ୍ଗା ଦଦରା ଆମର କିଛି କୁଆଡ଼େ ନାହିଁ। ଆଉ ଏବେ ବ୍ୟାଙ୍କକୁ ଦେଖାଉଛି, ବ୍ୟାଙ୍କ କିଣ ଦଗି ଆମଦି ଆମର କିଣ ଅଛି କି ବ୍ୟାଙ୍କ ଘର ଯୋଉ ଆସିଥିଲା ସେଟା ଆପ୍ଲାଏ କରିଛୁ? ସେଇଟା ହେଲା ଆପ୍ଲାଏ କରିଛୁ କରିଛୁ ଯେ ସେ ବ୍ଲକ ପଞ୍ଚାୟତ କହୁଛି ଯେ ବ୍ୟାଙ୍କ ଦବ, ଆମର ତ କିଛି ନାହିଁ, ଆମର କ'ଣ ଦେଖିକିରି ବ୍ୟାଙ୍କ ଦବ? ମୋ ଘର ଋଣ ଯୋଜନାରେ ଆପ୍ଲାଏ କରିଥିଲୁ, ଆପ୍ଲାଏ କରିବା ସହିତ ସବୁ ଓକେ ଦେଖାଇଥିଲା, ସବୁ ଇଏ କଲା, ବ୍ୟାଙ୍କରେ ବ୍ୟାଙ୍କକୁ ମେସେଜ ଆସିଥିଲା, ଆଉ ଯାଇକିରି ବୁଝାବୁଝି କରିବାରୁ କୌଣସି ପ୍ରକାର ତା'ର ସଫଳ କିଛି ଇଏ ନାହିଁ। ବ୍ୟାଙ୍କରେ ବୁଝିବାରୁ ହେଲେ ମଧ୍ୟ କୌଣସି ଉତ୍ତର ସନ୍ତୋଷଜନକ ଉତ୍ତର ମିଳିଲାନି। ଭଞ୍ଜନଗର ବ୍ଲକରେ ମଧ୍ୟ ସମାନ ଅବସ୍ଥା, ହିତାଧିକାରୀଙ୍କୁ ବ୍ଲକ ଯୋଗ୍ୟ ବିବେଚିତ କରିଦେଲା, ହେଲେ ବ୍ୟାଙ୍କ ଟଙ୍କା ଋଣ ଦେବାକୁ ବିଶ୍ୱାସ ଜୁଟାଇ ପାରୁନି। ତେବେ ଭଞ୍ଜନଗର ବିଡ଼ିଓ କହିଛନ୍ତି 456 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ 432 ଜଣଙ୍କୁ ଯୋଗ୍ୟ ବିବେଚିତ କରି ବ୍ୟାଙ୍କକୁ ପଠାଯାଇଛି। ବ୍ୟାଙ୍କ ମଧ୍ୟ 11 ଜଣଙ୍କ ଲୋନ୍ ସାଙ୍କ୍ସନ୍ କରିଛି, ହେଲେ ଅନେକ ହିତାଧିକାରୀଙ୍କୁ ଲୋନ୍ ମିଳୁନଥିବାରୁ ସବୁଠି ମୋ ଘର ଯୋଜନାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ଜଗନ୍ନାଥ ପ୍ରସାଦ ଭଞ୍ଜନଗର ଏବଂ ଭଞ୍ଜନଗର ଏନ୍ଏଚ୍ର କୌଣସି ଗୋଟାଏ ଋଣ ବି ସାଙ୍କ୍ସନ୍ ହେଇନାହିଁ, ଏବଂ ଯୋଉ ଗୋଟେ ଯୋଡ଼େ ଋଣ ସାଙ୍କ୍ସନ୍ ହେଇଛି ବୋଲି ବାହାରେ ଚର୍ଚ୍ଚା ହେଉଛି, ସେ କେବଳ ତାଙ୍କର ନିଜର ବ୍ୟକ୍ତିଗତ ଭାବରେ ଜମି ପଟାକୁ ବନ୍ଧା ଦେଇ ଘରକୁ ବନ୍ଧା ଦେଇ ସେମାନେ ଋଣ ତାଙ୍କର ଅନୁଦାନ କେବଳ ଦେଇଛନ୍ତି, କିନ୍ତୁ ସେ ଟଙ୍କା ବି ସେମାନେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଏକ ଧୂଆବାଣ ଏବଂ ଏଇଟା ଗୋଟେ ଫେଲୁଅର୍ ସ୍କିମ୍। ଏ ସ୍କିମ୍ କି ସାଧାରଣ ଲୋକ ଅବଗତ ଅଛନ୍ତି, କେବେ ହେଲେ ଲୋକ ସେ କଥାରେ ଭୁଲିବେ ନାହିଁ। ସାଧାରଣ ଲୋକଟେ ଗରିବ ଲୋକଟେ ଘର ପାଇପାରିବ ନାହିଁ, କାହିଁକି ଆପଣ ଜାଣିଛନ୍ତି ସରକାର ସେଇଟା ବ୍ୟାଙ୍କରୁ ଜଣେ ଋଣ ଆଣିବ, ପୁଣି ସୁଝିବାକୁ ପଡ଼ିବ, ସରକାର ଅବଶ୍ୟ କିଛି ସବସିଡ଼ି ଦେବେ, ଦେଲେ ବି ଲୋକଟା ଋଣ ପାଇବ କେମିତି? ତା ପାଇଁ ଯଦି ତାର ଯଦି ଡକ୍ୟୁମେଣ୍ଟ ଥାଆନ୍ତା, ସେ ଯଦି ଋଣ ସୁଝିଲା ଭଳିଆ ଅବସ୍ଥାରେ ଥାଆନ୍ତା, ତ ସେ ନିଜେ ଘର କରନ୍ତା, ସେ କାହିଁକି ସରକାର ପାଖକୁ ଯାଆନ୍ତା? ବ୍ୟାଙ୍କ ତ ବିନା ଡକ୍ୟୁମେଣ୍ଟରେ ହବ ନାହିଁ। ମୋ ଘରେ କେତେ ଡେଫିନେଟ୍ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଉପରେ ଯଦି ବ୍ୟାଙ୍କ କୋପରେଟ୍ କରୁନି, ଆମେ LDM ସହିତ ଡିସ୍କସନ୍ କରୁ, ତାଙ୍କୁ ବି ସୁଇଟେବୁଲ୍ ଇନ୍ଷ୍ଟ୍ରକ୍ସନ୍ ଦିଆଯିବ, ଯେମିତି ଲୋକଙ୍କୁ ତାଙ୍କୁ ଫେସିଲିଟ୍ କରିବେ, ସେମାନେ ମୋ ଘରର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସବୁ ପ୍ରକାର ଯୋଗ୍ୟତା ସତ୍ତ୍ୱେ 4 ମାସ ହେଲା ଆବେଦନକାରୀଙ୍କୁ ବ୍ୟାଙ୍କ ଋଣ ଦେବାକୁ ଏମିତି କୁନ୍ତୁ କୁନ୍ତୁ କାହିଁକି ହେଉଛି? ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।